ଅଖିଳେଶ ଯାଦବ ହିନ୍ଦୁ ଧର୍ମର କଲେ ଉପହାସ, କହିଲେ ଗଛ ତଳେ ପଥର ଓ ଲାଲ ପତାକା ଲଗାଇ ଦିଅ, ହୋଇଗଲା ମନ୍ଦିର। ଜ୍ଞାନବାପୀ ମାମଲାରେ ବିଜେପିକୁ କଲେ ଟାର୍ଗେଟ। ଅଖିଳେଶଙ୍କ ବାପା ମୁଲାୟମ ଅଯୋଧ୍ୟାରେ କରସେବକମାନଙ୍କ ଉପରେ ଚଳା କରାଇଥିଲେ ଗୁଳି। ଜ୍ଞାନବାପୀ ପରିସରର ଶିବଲିଙ୍ଗ ମିଳିବା ପ୍ରସଙ୍ଗକୁ ନେଇ ସାରା ଦେଶର ରାଜନୀତିରେ ଉଷ୍ମତା ଆସିଯାଇଛି। ଏହି ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ଅସାଦୁଦ୍ଦିନ ଓବେସୀଙ୍କ ବ୍ୟତୀତ କୌଣସି ବିରୋଧୀ ଦଳ ମୁହଁ ଖୋଲିନଥିଲେ। ହେଲେ ପ୍ରଥମ ଥର ପାଇଁ ସମାଜବାଦୀ ପାର୍ଟିର ସଭାପତି ଅଖିଳେଶ ଯାଦବ ଏହି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି। ଅଖିଳେଶ ଯାଦବ କାଶୀର ଜ୍ଞାନପୀଠଠାରେ ଶିବଲିଙ୍ଗ ମିଳିବା ସମ୍ପର୍କରେ କୋର୍ଟରେ ସୂଚନା ଦିଆଯିବା ପରେ ହିନ୍ଦୁ ଧର୍ମକୁ ନେଇ ବିବାଦୀୟ ବକ୍ତବ୍ୟ ଦେଇଛନ୍ତି। ସେ ଏକ ଏପରି ବକ୍ତବ୍ୟ ଦେଇଛନ୍ତି ଯାହାକୁ ନେଇ ପ୍ରବଳ ପ୍ରତିକ୍ରିୟା ପ୍ରକାଶ ପାଇଛି। ସେ କହିଛନ୍ତି ଯେ ହିନ୍ଦୁ ଧର୍ମରେ ତ ଏପରି ରହିଛି ଯେ ଯେଉଁଠାରେ କୌଣସି ବରଗଛ ତଳେ ଗୋଟିଏ ପଥର ରଖିଦିଅ ଓ ଏକ ପତାକା ଲଗାଇ ଦିଅ, ତାହା ମନ୍ଦିର ହୋଇଗଲା। ସେ ଆହୁରି କହିଛନ୍ତି ଯେ ବିଜେପି ଏପରି ପ୍ରସଙ୍ଗ ଉଠାଉଛି ଯାହାଫଳରେ ଯେପରି ମୂଳ ପ୍ରସଙ୍ଗ ଉପରେ କଥାବାର୍ତ୍ତା ହୋଇପାରିବ ନାହିଁ। ସେ ସର୍ଭେ ରିପୋର୍ଟ କିପରି ବାହାରକୁ ଆସିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ଶୁଣନ୍ତୁ ସେ କ'ଣ କହୁଛନ୍ତି। सबसे बड़ी बात यह है कि जिसकी जिनकी जिम्मेदारी थी सर्वे करने की, आखिरकार वो रिपोर्ट बाहर कैसे आ गई? और हमारे धर्म में तो यह है, हिंदू धर्म में कहीं भी पत्थर रख दो, एक लाल झंडा रख दो, पीपल के पेड़ के नीचे मंदिर बन गया। यहाँ पर अखिलेश राम मंदिर प्रसंग से ଏପରି ଭାବରେ କହିଥିଲେ ଯେ ଯେପରି ହିନ୍ଦୁମାନେ ଜୋର ଜବରଦସ୍ତି ଅଯୋଧ୍ୟାସ୍ଥିତ ଶ୍ରୀରାମ ଜନ୍ମଭୂମିକୁ ନେଇଯାଇଛନ୍ତି, ସେ ବିଜେପି ଠାରୁ ସାବଧାନ ରହିବାକୁ ଲୋକମାନଙ୍କୁ ପରାମର୍ଶ ଦେଇ କହିଥିଲେ ଯେ ଅଯୋଧ୍ୟାରେ ମଧ୍ୟ ମୂର୍ତ୍ତି ରକ୍ଷା କରାଯାଇଥିଲା। ବିଜେପି ଜାଣିଶୁଣି ପରିବେଶକୁ ଖରାପ କରିବାକୁ ଚାହୁଁଛି। ସେ ବାସ୍ତବିକ ପ୍ରସଙ୍ଗଗୁଡ଼ିକଠାରୁ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛି। ସମାଜବାଦୀ ପାର୍ଟିର ହିନ୍ଦୁ ବିରୋଧୀ ଆଭିମୁଖ୍ୟ କିଛି ନୂଆ କଥା ନୁହେଁ। ସମାଜବାଦୀ ପାର୍ଟିର ଆଭିମୁଖ୍ୟ ସବୁବେଳେ ଏପରି ରହିଆସିଛି। ସମାଜବାଦୀ ପାର୍ଟିର ପୂର୍ବତନ ମୁଖ୍ୟ ତଥା ତାଙ୍କର ବାପା ମୁଲାୟମ ସିଂ ଯାଦବ ତ ତାଙ୍କ ସରକାରରେ ଥିବାବେଳେ ଅଯୋଧ୍ୟାରେ କରସେବକମାନଙ୍କ ଉପରେ ଗୁଳିଚଳା କରାଇଥିଲେ। ସେତେବେଳେ ଶହ ଶହ ସଂଖ୍ୟାରେ କରସେବକ ବଳିଦାନ ଦେଇଥିଲେ। ତେବେ ଅଖିଳେଶଙ୍କ ଏହି ବକ୍ତବ୍ୟକୁ ନେଇ ସୋସିଆଲ ମିଡିଆରେ ପ୍ରବଳ ପ୍ରତିକ୍ରିୟା ଦେଖାଦେଇଛି। ତାଙ୍କର ଏହି ବକ୍ତବ୍ୟ ଉପରେ ପ୍ରତିକ୍ରିୟା ପ୍ରକାଶ କରି ସାମ୍ବାଦିକ ଅମିତାଭ ଅଗ୍ନିହୋତ୍ରୀ ଲେଖିଛନ୍ତି, କେଉଁଠାରେ ହେଲେ ବରଗଛ ତଳେ କୌଣସି ପଥର ରଖିଦେଲେ, ଏକ ଲାଲ ପତାକା ରଖିଦେଲେ ଅଯୋଧ୍ୟା କାଶୀ ଓ ମଥୁରା ହୋଇଯାଆନ୍ତି ନାହିଁ। ସ୍ଥାନର ନିଜର ଏକ ବୈଶିଷ୍ଟ୍ୟ ରହିଥାଏ, ଯେପରିକି ଚାରିଜଣ ବୌଦ୍ଧ ଏକାଠି ହେଲେ ଲୁମ୍ବିନୀ ତିଆରି କରିପାରିବେ ନାହିଁ, ଗୁରୁ ଗ୍ରନ୍ଥ ସାହେବର ପାଠ ହେଉଥିବା ପ୍ରତ୍ୟେକ ସ୍ଥାନ ସ୍ୱର୍ଣ୍ଣ ମନ୍ଦିର ହୋଇପାରିବ ନାହିଁ, ଯେଉଁ ଲକ୍ଷ ଲକ୍ଷ ସ୍ଥାନରେ ନମାଜ ପଢ଼ାଯାଏ ସେହି ସ୍ଥାନଗୁଡ଼ିକ ମକ୍କା ମଦିନା ହୋଇପାରିବ ନାହିଁ। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।